ଗୋପାଳ ତୋତେ ଅପେକ୍ଷା କରି ରହିଛି ରେ। ଏତେ 100 ବର୍ଷ ହେଇଗଲା ଭୂଇଁ ତଳେ ପଡିଛି ପୋତି ହେଇକରି, ତୋତେ ଅପେକ୍ଷା କରି ରହିଛି, ତୁ ଆସିବୁ ମତେ ଉଦ୍ଧାର କରିବୁ। ହଠାତ୍ ଉଠି ପଡିଲେ, ରାତି ପାହି ଆସିଲାଣି, ପାହାନ୍ତା ହେଇଗଲାଣି। ରେ ଗୋପାଳ କହୁଛନ୍ତି ଅମୁକ ଜାଗାରେ ପୋତି ହେଇ ପଡିଛନ୍ତି। ସାଙ୍ଗେ ସାଙ୍ଗେ ଉଠି ପଡିଲେ, ସ୍ନାନ ଶୌଚ করে ଗାଁ ବାଲାଙ୍କୁ ଡାକିଲେ, ହେ ଏଇ ଯୋଉ ଜଙ୍ଗଲ ଦେଖୁଛ, ଏଇଠି ଗୋପାଳ ପୋତି ହେଇ ପଡିଛନ୍ତି, ଏତେ 100 ବର୍ଷ ହେଲାଣି, ଚାଲ ଜଙ୍ଗଲ ସଫା କରିବା, ଗୋପାଳକୁ ଉଦ୍ଧାର କରିବା। ଗାଁ ବାଲା ସବୁ ଆସିଲେ, କୁରାଢି ଆଉ ହାରସା ଧରିକିରି ଗଛ ଫଛ କାଟି ମାଟି ଖୋଳିକିରି ଅଳ୍ପ ଖୋଳିଛନ୍ତି, ସୁନ୍ଦର ଗୋପାଳ ବିଗ୍ରହ ବାହାରି ପଡିଲେ, ପ୍ରତିଷ୍ଠା କଲେ, ଗୋପାଳ ପ୍ରତିଷ୍ଠା କଲେ। ମାଧବେନ୍ଦ୍ରପୁରୀ ଉତ୍ସବ କଲେ, ବଡ ଉତ୍ସବ କଲେ। କେତେ 100 ହଜାର ହଜାର ଲୋକ କେତେ ଭାର ଆଣିଲେ, କେତେ ଦହି, କେତେ ଦୁଧ, କେତେ ଘିଅ, କେତେ ଧାନ, କେତେ ଚାଉଳ, କେତେ ପନିପରିବା, କେତେ ମିଠା, କେତେ କଣ ଆସିଲା, ପ୍ରଚୁର ପରିମାଣରେ ଆସିଲା। କେତେ ସଂକୀର୍ତ୍ତନ ହେଲା, କେତେ ଭକ୍ତ ଆସିଲେ, ପ୍ରତିଷ୍ଠା ଉତ୍ସବ ହେଲା ଗୋପାଳଙ୍କର, ବହୁ ମହୋତ୍ସବ ହେଲା, ସମସ୍ତଙ୍କୁ ସୁନ୍ଦର ମହାପ୍ରସାଦ ଦେଲେ। ଏ କଥା ଅଛି, ଏ ସ୍ୱତଃସିଦ୍ଧ କଥା। ଛୋଟ ଦିନେ ଆଉ ସ୍ୱପ୍ନରେ ପୁଣି କହିଲେ, ମାଧବେନ୍ଦ୍ର ଏତେ ବର୍ଷ କାଳ 100 ବର୍ଷ କାଳ ଭୂଇଁ ତଳେ ରହିବାରେ ମୋ ଦେହ ଜ୍ୱଳା କରୁଛି, ତାପ ହଉଛି ରେ। ମଳୟ ଚନ୍ଦନ ଆଣିକିରି ଘୋରିକିରି ତାକୁ ଯଦି ଟିକେ ମୋ ଦେହରେ ବୋଳିବ, ତାପ ଶାନ୍ତି ହବ। ମଳୟ ଚନ୍ଦନ କୋଉଠି ଅଛି କିଅ? ମଳୟ ଚନ୍ଦନ ଜଗନ୍ନାଥପୁରୀରେ ଅଛି, ଓଡ଼ିଶାର ଉତ୍କଳ ଖଣ୍ଡର ଜଗନ୍ନାଥପୁରୀ, ସେଇଠି ମଳୟ ଚନ୍ଦନ ମିଳୁଛି। ଯା ସେଠିକି ଯା, ମଳୟ ଚନ୍ଦନ ଆଣେ, ତାକୁ ଘୋରିକିରି ଲେପ କରିକିରି ମୋର ଶ୍ରୀଅଙ୍ଗରେ ଲେପ ଦେଲେ ମୋର ଏ ଥାପ ଶାନ୍ତି ହବ। ମାଧବେନ୍ଦ୍ର ପୁରୀ ଆସନ୍ତି ଚାଲି ଚାଲିକିରି, ସେତେବେଳେ କୌଣସି ଯାନବାହନ ନଥିଲା, ରେଳ ମଟର ସବୁ ନଥିଲା, ଚାଲି ଚାଲିକିରି ଆସୁଛନ୍ତି, ହରିନାମ କରିକିରି ଏକାଠି ଆସନ୍ତି ବିରକ୍ତ ସନ୍ନ୍ୟାସୀ, ଅତି ବିରକ୍ତ ସନ୍ନ୍ୟାସୀ ମାଧବେନ୍ଦ୍ର ପୁରୀ ଭଗବାନଙ୍କର ଅତି ପ୍ରିୟ ଭକ୍ତ। କାହାକୁ କିଛି ମାଗନ୍ତି ନାହିଁ, ସେ ଭୋକ ହଉଛି, ଶୋଷ ହଉଛି, ଖାଇବାକୁ ମାଗନ୍ତି ନା, ପିଇବାକୁ ମାଗନ୍ତି। ଏତି ବିରକ୍ତ ସନ୍ନ୍ୟାସୀ ଥକା ହେଇକିରି ବୃନ୍ଦାବନର ଗଛ ତଳେ ବସି ପଡିଛନ୍ତି, ଭୋକ ଶୋଷ ହେଲାଣି, କ୍ଳାନ୍ତ ହେଇକିରି ବସି ପଡିଛନ୍ତି, ମାଗୁନାହାନ୍ତି। ଗୋପାଳ ଆସିକିରି ପହଞ୍ଚିଗଲେ, ଦୁଧ ଘୋଡ଼ା ନେଇକିରି। ହୟ କି ପ୍ରକାର ସନ୍ନ୍ୟାସୀ ହେଇଛ କିଅ ତୁମେ? ସନ୍ନ୍ୟାସୀ ତ ମଧୁ କରି କରେ, 5 ଦ୍ୱାରକୁ ଯାଇକିରି କିଛି କିଛି ମାଗେ, ଭିକ୍ଷା କରେ, ତୁମେ ଭିକ୍ଷା କରୁନା, ଭୋକ ଶୋଷ ହେଇଛି, କ୍ଳାନ୍ତ ହେଇକିରି ବସିଛ। ଆପଣ କେମିତି ଜାଣିଲେ ଆପଣ କିଏ କିଏ? ତୁମେ କିଏ କିଏ? ନା ମୁଁ ଗୋଟେ ଗୌଡ଼ ପିଲା, ଗୋପାଳ ପିଲା, ଏଠି ଗାଈ ବାଛୁରୀ ଚରାଏ, ମୁଁ ଗାଈ ବାଛୁରୀ ଚରଉଥିଲି। କେମିତି ତୁମେ ଜାଣିଲ ମୁଁ କ୍ଳାନ୍ତ ହେଇଛି, ଭୋକ ଶୋଷ ହଉଛି? ଏ ଦଳେ ସ୍ତ୍ରୀ ଲୋକ ସେଇ ପୁଷ୍କରିଣୀରେ ସ୍ନାନ କରୁଥିଲେ, ସେ କଥାବାର୍ତ୍ତା ହଉଥିଲେ। ସେ ସନ୍ନ୍ୟାସୀ ଜଣକ ଗଛ ମୂଳେ ବସିଛନ୍ତି, କ୍ଳାନ୍ତ ଶାନ୍ତ ହେଇ, ବଡ କ୍ଷୁଧାର୍ଥ ହେଇଛନ୍ତି, ବଡ ତୃଷାର୍ଥ ହେଇଛନ୍ତି। ତାଙ୍କ କଥା ଶୁଣିକିରି ମୁଁ ଆସିଲି। ନେ ଆଣିଛି ତୋ ପାଇଁ, ଇଏ ଦୁଧ ଘଟିଟି ଆଣିଛି, ନେ ପିଦେ। ଗୋପାଳ ଆସିକିରି ତାଙ୍କୁ ଦଉଛନ୍ତି। ମୁଁ ଯାଉଛି, ଗାଈ ଟିକେ ବାଡେଇକିରି ଆସିବି, ଘଟିଟା ନେଇଯିବି। ଇ କଥା ଆଉ ଆସିଲେ ନା। ଇ ପ୍ରକାର ଭକ୍ତ ଗୋପାଳ ଆସିକିରି ପହଞ୍ଚି ପଡି ଯାଉଛନ୍ତି, ପ୍ରୀତିରେ ବାନ୍ଧିଛନ୍ତି। ଗାଈ ପଛରେ ବାଛୁରୀ ଯେମିତି ଧାଏଁ, ଭଗବାନ ଭକ୍ତ ପଛରେ ସେପରି ଧାଆନ୍ତି। ଏ ପ୍ରେମୀ ଭକ୍ତ ପଛରେ ସେ ଯାଆନ୍ତି, ପ୍ରେମର ଦୂରେ ବନ୍ଧା। ଏ ପ୍ରୀତିର କଥା ଆଜ୍ଞା, ଇଏ ନାହିଁ ତ କେମିତି ହବ? ତେଣୁ ସେ ଆସୁଛନ୍ତି, ଚାଲନ୍ତି, ଯୋଉଠି ସନ୍ଧ୍ୟା ହୁଏ ସେଠି ରହନ୍ତି, ସବୁବେଳେ ହରି ନାମ କରୁଥାନ୍ତି। ଏମିତି ଆସି ଆସି ବାଲେଶ୍ୱର ରେମୁଣାରେ ପହଞ୍ଚିଲେ, ସନ୍ଧ୍ୟା ହେଇଯାଇଛି, ଗୋପୀନାଥଙ୍କର ମନ୍ଦିର ହେଇଛି, ସନ୍ଧ୍ୟା ଆରତି ହଉଛି, ଭକ୍ତମାନ କୀର୍ତ୍ତନ କରୁଛନ୍ତି, ହରିନାମ କରୁଛନ୍ତି। ସଭା ପଛରେ ଛିଡା ହେଲେ, କିଏ ଆସୁଛି, କିଏ କେତେ ବାବାଜୀ ଆସୁଛନ୍ତି, ଜଣେ କିଏ ବାବାଜୀ ଆସୁଛି, କିଏ ତାଙ୍କୁ ଚିହ୍ନାନ୍ତି ଜାଣିନାହାନ୍ତି, ଛିଡା ହେଲେ। ଗୋପୀନାଥଙ୍କର ସୁନ୍ଦର ବିଗ୍ରହ ଦେଖିଲେ, କୀର୍ତ୍ତନ ଶୁଣିଲେ, ଖୁବ ଆନନ୍ଦ ହେଲେ। ଶେଷରେ କ୍ଷୀର ଭୋଗ ଲାଗିଲା ଗୋପୀନାଥଙ୍କ ପାଖରେ। ମନେ ମନେ ଚିନ୍ତା କଲେ, ଗୋପୀନାଥଙ୍କ ପାଖରେ କୋଉ ପ୍ରକାର କ୍ଷୀର ଭୋଗ ଲାଗୁଛି, ଯଦି ଟିକେ ଚାଖିବାର ସୁଯୋଗ ମତେ ମିଳନ୍ତା, ସେଇ ବାଗିଆ କ୍ଷୀର ଭୋଗ ମୁଁ ଗୋପାଳଙ୍କ ପାଖରେ ମୋର କରନ୍ତି। ଏ ମନରେ ଚିନ୍ତା କଲେ, ମାଗିଲେ ନାହିଁ, କାହାକୁ କହିଲେ ନା କିଛି, କେବଳ ଚିନ୍ତା କଲେ। କାହିଁକି କାହାକୁ କିଛି ମାଗନ୍ତି ମଧ୍ୟ, ତାକୁ କେହି ଜାଣିନାହାନ୍ତି। ସମସ୍ତଙ୍କୁ ଭୋଗ ସରିଲା, ବାଣ୍ଟି କରି ତାଙ୍କର ଯାହା ଚିହ୍ନା ଲୋକ ଥିଲେ ବାଣ୍ଟି ବୁଣ୍ଟି କରି ନେଲେ। ଇଏ ଚୁପକିନି ଖସିଗଲେ। ଚୁପକିନି ଖସି ଯାଇକିରି ସେଇ ପଛପଟେ, ମନ୍ଦିର ପଛପଟେ ଗୋଟେ ହାଟ ବସେ, ଗଛ ଗୁଡାଏ ସବୁ ଅଛି, ସେ ଗୋଟେ ଗଛ ମୂଳେ ବସି ତାଙ୍କ ହରିନାମ କଲେ ବସିକିରି। ସେଠୁ ରାତି 8ଟାରେ
ଗୋପୀନାଥ ତାଙ୍କ ପୂଜକ ପୂଜାରୀଙ୍କ ସ୍ୱପ୍ନରେ କହୁଛନ୍ତି, ପୂଜାରୀ ଶୋଇଛ, ହେ ମୋର ପ୍ରିୟ ଭକ୍ତ ମାଧବେନ୍ଦ୍ର ପୁରୀକେ ତୁମେ କ୍ଷୀର ଭୋଗ ଦେବ ନା କାହିଁକି? ସେ ଭୋକିଲା ଅଛି, ସେ ଗଛ ମୂଳେ ହାଟ ଜାଗାରେ ଗଛ ମୂଳେ ବସିକି ଭୋଜନ କରୁଛି, ଭୋକିଲା ଅଛି। ତା ପାଇଁ ଗୋଟେ ସେ କ୍ଷୀର ପାତ୍ର ମୁଁ ଲୁଚେଇକି ରଖିଛି, ଶୀଘ୍ର ନିଅ, ଆସି ତାକୁ ନେଇକି ତାକୁ ଦିଅ। ଏ କଥା ଗୋପୀନାଥ କହୁଛନ୍ତି। ଏ କ'ଣ ସାଧାରଣ ବିଗ୍ରହ, କାଷ୍ଠ ପାଷାଣ ମୂର୍ତ୍ତି ନା କ'ଣ? ପୂଜାରୀ ଉଠି ପଡ଼ିଲା, ଶୋଇଥିଲା ଧରପକିରେ। କ'ଣ ଗୋପୀନାଥ ଏ କଥା କହୁଛନ୍ତି? ପୁଣି ଶୋଇଥିଲି, କେମିତି ମନ୍ଦିର ଭିତରେ ପଶିବି, ଯାଇକି ସ୍ନାନ କଲା। ସେତେବେଳେ ଇଲେକ୍ଟ୍ରିକ ଆଲୁ ଫାଲୁ କିଛି ନଥିଲା, ଦୀପ ଜଳୁଥିଲା। ଦୀପ ଜଳଗଲା, ମନ୍ଦିର କବାଟ ଖୋଲିକି ଦେଖିଲା ବେଳକୁ ସତକୁ ସତ ଗୋପୀନାଥ ବିଗ୍ରହଙ୍କ ପଛପଟେ ଗୋଟିଏ ପାତ୍ର, କ୍ଷୀର ପାତ୍ର ଥୁଆ ହେଇଛି। କ୍ଷୀର ଚୋରି କରିଛନ୍ତି ମାଧବେନ୍ଦ୍ର ପୁରୀ ପାଇଁ। ସେଇଦିନ ଠାରୁ ନାମ ହେଲା କ୍ଷୀରଚୋର ଗୋପୀନାଥ। ଇଏ କି ପୂଜାରୀ ନେଲା, ଡାକି ଡାକି ହୟ ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ କିଏ କୋଉଠି ଅଛ? ଗୋପୀନାଥ କ୍ଷୀର ଚୋରି କରିଛନ୍ତି ତମ ପାଇଁ। ପହଞ୍ଚିଗଲା, ସେ ଗଛ ମୂଳେ ବସିକି ହର ନାମ କରୁଛନ୍ତି, ତାଙ୍କୁ ଦେଲା। ପ୍ରେମ ଗଦଗଦ ଗୋପୀନାଥ ଭକ୍ତ ବତ୍ସଳ, କରୁଣା ଅପାର କରୁଣା ଆପଣଙ୍କର, ମୋ ପାଇଁ କ୍ଷୀର ଚୋରି କଲେ ଆପଣ। ତାକୁ ଖାଇଲା ଆନନ୍ଦରେ, ଭୋଜନ କଲେ। ମାଧବେନ୍ଦ୍ର ପୁରୀ ସେ ମାଟି ପାତ୍ରଟାକୁ ଭାଙ୍ଗିକିରି ଖଣ୍ଡେ ଖଣ୍ଡେ ତାକୁ ଚୋବେଇଲେ। ଆହା, ଗୋପୀନାଥଙ୍କର ହାତ ଲାଗିଛି ରେ, କେଡେ ସୁସ୍ୱାଦୁ ହେଇଛି, କୃଷ୍ଣର ହାତ ଲାଗିଛି, ଏ ତ ଅମୃତ। ଭାବନ୍ତୁ, ଏ ଭାବର କଥା, ଏ ଭାବ ବିନୋଦୀ ଆହୁରି ଭାବକୁ ନିକଟ, ଭାବ ଏ ଭାବ ରାଜ୍ୟର କଥା ଆଜ୍ଞା, ଅନ୍ୟ କଥା ନୁହଁ କିଛି। ଏ ଭାବ ନାହିଁ ତ ଦୂରରେ, ଭାବ ଅଛି ତ ନିକଟରେ ଅଛନ୍ତି। ସେ ମାଟି ପାତ୍ରରୁ ଭାଙ୍ଗିକି ଖଣ୍ଡେ ଚୋବଉଛନ୍ତି, କେଡେ ଆନନ୍ଦ। ତାକୁ ପୁଣି କାନିରେ ଗଣ୍ଠି ପକେଇକି ରଖୁଛନ୍ତି। ରାତି ନ ପାଇବା ଆଗରୁ ଜାଗା ଛାଡିକିରି ପଳେଇ ଯାଉଛନ୍ତି। କାହିଁକି ନା ପ୍ରଘଟ କରିଦବ ଇଏ ପୂଜାରୀ। ଗୋପୀନାଥ ଏପରି ଜଣେ ଆସିଛନ୍ତି, ଏପରି ଜଣେ ଅତି ପ୍ରିୟ ଭକ୍ତ ବାବାଜୀ ମହାରାଜ ଆସିଛନ୍ତି, ଯାହାଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କଲେ। ପ୍ରଘଟ କରିଦବ ପୂଜାରୀ, ବହୁ ଲୋକ ଯାଇବେ ବାପା, ଆଉ ସମ୍ଭାଳା ପଡିବ ନାହିଁ ରେ ବାପା, ପଳେଇବା ପଳେଇବା ପଳେଇବା। ପଳେଇ ଗଲେ। ଆମ ଓଡ଼ିଶାରେ ଅଛନ୍ତି ରେମୁଣା କ୍ଷୀରଚୋର ଗୋପୀନାଥ। ଜଗନ୍ନାଥ ତ ଅଛନ୍ତି।